ପଶ୍ଚିମ ଓଡ଼ିଶାର ସୀମାନ୍ତରେ ଥିବା ନୂଆପଡ଼ା ଜିଲ୍ଲା। ଦିନେ ନକ୍ସଲ ଏବଂ ଦାଦନର ଅପବାଦ ମୁଣ୍ଡେଇଥିବା ନୂଆପଡ଼ା ଏବେ ବିକାଶ ଦିଗରେ ଆଗକୁ ବଢ଼ୁଛି। ନୂଆପଡ଼ା ଜିଲ୍ଲାର ମାରାଗୁଡ଼ା ସଭ୍ୟତା ହେଉ କି ପ୍ରସିଦ୍ଧ ଯୋଗେଶ୍ୱର ମନ୍ଦିର ହେଉ, ପାତାଳଗଙ୍ଗା ହେଉ କି ସୁନାବେଢ଼ା ଅଭୟାରଣ୍ୟରେ ଥିବା ମା ସୁନାଦେଇଙ୍କ ଛତର ଯାତ୍ରାର ରହିଛି ଅନନ୍ୟ ପରିଚୟ। ଦିନ ଥିଲା, ଆମ ମାରାଗୁଡ଼ା ଲୋକ ମହୋତ୍ସବ ସାଜିଥିଲା ସଂସ୍କୃତିର ବାର୍ତ୍ତାବହ, ଲୋକ ସଂସ୍କୃତି, ଐତିହ୍ୟ, ପରମ୍ପରାର ମହାକୁମ୍ଭ। କୌଣସି କାରଣବଶତଃ ବନ୍ଦ ହୋଇଯାଇଥିବା ମାରାଗୁଡ଼ା ଲୋକ ମହୋତ୍ସବ ପୁଣି ଥରେ ଆରମ୍ଭ ହେଉଛି ନୂଆ ରୂପରେ, ନୂଆ ଢଙ୍ଗରେ। ଦୀର୍ଘ 12 ବର୍ଷ ପରେ ପୁଣି ଥରେ ଆରମ୍ଭ ହେବାକୁ ଯାଉଛି ମାରାଗୁଡ଼ା ଲୋକ ମହୋତ୍ସବ। ଏହି ଲୋକ ମହୋତ୍ସବ ନୂଆପଡ଼ାବାସୀଙ୍କ କେବଳ ମହୋତ୍ସବ ନୁହେଁ, ଏହା ହେଉଛି ଲୋକଙ୍କ ଇମୋସନ୍। ନୂଆ ସମ୍ଭାବନାକୁ ନେଇ ନୂଆପଡ଼ା ଜିଲ୍ଲାପାଳଙ୍କ ପରିକଳ୍ପନା। ଏଥର ପୁଣି ଥରେ ହେବ କଳା, ସଂସ୍କୃତି, ଐତିହ୍ୟ, ପରମ୍ପରାର ଗାଥା କହୁଥିବା ମାରାଗୁଡ଼ା ଲୋକ ମହୋତ୍ସବ। ଆଗାମୀ ଏପ୍ରିଲ 1 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ପୁଣି ଥରେ ନିଜ ସଂସ୍କୃତିର ବାର୍ତ୍ତାବହ ସାଜିବ ଆମ ମାରାଗୁଡ଼ା ଲୋକ ମହୋତ୍ସବ। ମାରାଗୁଡ଼ା ଲୋକ ମହୋତ୍ସବ 2025 ଏପ୍ରିଲ 1ରୁ 5 ଆୟୋଜନ ହେବାକୁ ଯାଉଛି ମିନି ଷ୍ଟାଡ଼ିୟମରେ। ଏହି ଲୋକ ମହୋତ୍ସବକୁ ସମସ୍ତଙ୍କୁ ସ୍ୱାଗତ କରୁଛୁ, ସାଦର ଆମନ୍ତ୍ରଣ କରୁଛୁ, ସାଦର ନିମନ୍ତ୍ରଣ କରୁଛୁ। ଲୋକ ମହୋତ୍ସବ ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ। ଆମ ଜିଲ୍ଲାର ପ୍ରିୟ ଅଧିବାସୀ ଏ ଲୋକ ମହୋତ୍ସବକୁ ଆୟୋଜନ କରୁଛନ୍ତି। ସେମାନଙ୍କର ସହଯୋଗିତା, ସହଭାଗିତା ପାଇଁ ଜିଲ୍ଲା ପ୍ରଶାସନ ଅଗ୍ରସର ହେଇଛି। ଆମେ ଆଶା ପୋଷଣ କରୁଛୁ, ଏ ଲୋକ ମହୋତ୍ସବର ସଫଳତା ସମସ୍ତେ ପାଇବେ। ମାରାଗୁଡ଼ା ସଭ୍ୟତା, ସଂସ୍କୃତି, ସାହିତ୍ୟ, ଐତିହ୍ୟ, କୀର୍ତ୍ତିରାଜି ସାରା ପୃଥିବୀରେ ବିଖ୍ୟାତ। ମାରାଗୁଡ଼ା ସଭ୍ୟତା ପାଇଁ ଆମେ ସମସ୍ତେ ଗର୍ବିତ। ଏଇ ମାରାଗୁଡ଼ା ସଭ୍ୟତାକୁ ଆଉ ଟିକେ ଲୋକଲୋଚନକୁ ଆଣିବା ପାଇଁ, ଆଗକୁ ନେବା ପାଇଁ, ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ, ଲୋକଙ୍କ ପାଖରେ ନିକଟତର କରିବା ପାଇଁ ଏ ଯେଉଁ ପ୍ରୟାସ କରିଛୁ, ଏ ପ୍ରୟାସର ପ୍ରତିଫଳନ ହେଉଛି ମାରାଗୁଡ଼ା ଲୋକ ମହୋତ୍ସବ 2025ର ଆୟୋଜନ। ଏ ଆୟୋଜନର ପୁରୋଭାଗରେ, ପୃଷ୍ଠଭୂମିରେ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କର ସାହାଯ୍ୟ ସାହଚର୍ଯ୍ୟ ଆମକୁ ଆଗକୁ ଯିବା ପାଇଁ ବାଟ ଦେଖେଇଛି, ସେମାନେ ହେଉଛନ୍ତି ନୂଆପଡ଼ା ଜିଲ୍ଲାର ପ୍ରିୟ ଅଧିବାସୀ। ସମସ୍ତଙ୍କୁ ଆଉ ଥରେ ଆନ୍ତରିକ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ସେମାନେ ସାମୂହିକ ଭାବରେ ଏ ଲୋକ ମହୋତ୍ସବକୁ ଏ ବର୍ଷ ଲୋକାଭିମୁଖୀ କରିବା ପାଇଁ ସେମାନେ ପ୍ରସ୍ତୁତି କରିଛନ୍ତି ଜିଲ୍ଲା ପ୍ରଶାସନକୁ। ଜିଲ୍ଲା ପ୍ରଶାସନ ମଧ୍ୟ ଐକ୍ୟବଦ୍ଧ ହୋଇ ଏ ଲୋକ ମହୋତ୍ସବର ସଫଳତା କେମିତି ମିଳିବ, ସେଥିପାଇଁ ସତଚେଷ୍ଟିତ। ଆମେ ଆଶା ପୋଷଣ କରୁଛୁ, ଲୋକମାନଙ୍କର ସହଭାଗିତା, ସହଯୋଗିତାରେ ଏଇ ଯେଉଁ ମାରାଗୁଡ଼ା ଲୋକ ମହୋତ୍ସବ ପୁଣି ଆଉ ଥରେ ଆଗକୁ ଯିବ ଏବଂ ଏ କେବଳ ଆଗକୁ ଯିବନି, ଆସନ୍ତା ଦିନମାନଙ୍କରେ ମଧ୍ୟ ଏହା ଧାରକ ବାହକ ହେବ ଏ ମାରାଗୁଡ଼ା ସଭ୍ୟତା, ସଂସ୍କୃତି, ଐତିହ୍ୟ, ସାହିତ୍ୟ ଓ କୀର୍ତ୍ତିରାଜିର। ସମସ୍ତଙ୍କୁ ମୁଁ ନିବେଦନ କରିବି, ଜିଲ୍ଲା ପ୍ରଶାସନ ତରଫରୁ, ଲୋକମାନଙ୍କ ତରଫରୁ, ଆସନ୍ତୁ ଆମେ ଏଇ 5 ଦିନ, ଏପ୍ରିଲ 1ରୁ ଏପ୍ରିଲ 5, ଆମେ ଏହାକୁ ଏକ ସାଂସ୍କୃତିକ ଜାଗରଣ ରୂପରେ ନେବା, ବିଚାର କରିବା। ଏ ସମ୍ବନ୍ଧରେ ଆମେ ବିମର୍ଶ କରିବା ଯେ ଏ 5 ଦିନ ଆମ ପାଇଁ ଏକ ସାଂସ୍କୃତିକ ମହୋତ୍ସବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଲୋକ ମହୋତ୍ସବ ମାଧ୍ୟମରେ ଆମେ ନିଜର ଐକ୍ୟବଦ୍ଧତା, ନିଜର ଭାଇଚାରା, ନିଜର ଭ୍ରାତୃତ୍ୱ, ନିଜର ସହନଶୀଳତା ଆମେ ପ୍ରଦର୍ଶନ କରିବା ଏବଂ ଆମେ ଦେଖାଇଦେବା ଯେ ଆମର ସଭ୍ୟତା, ଆମର ସଂସ୍କୃତି, ଆମର ଐତିହ୍ୟ ରୁଦ୍ଧିମନ୍ତ, ରୁଚିମନ୍ତ ଏବଂ ଆଗକୁ ଏହି ସଭ୍ୟତାକୁ ରୁଦ୍ଧିମନ୍ତ ଏବଂ ରୁଚିମନ୍ତ କରିବା ପାଇଁ ଆମେ ସମସ୍ତେ ପ୍ରତିଜ୍ଞାବଦ୍ଧ ହେବା ପାଇଁ ମୁଁ ସମସ୍ତଙ୍କୁ ନିବେଦନ କରୁଛି। ହୃଦୟରୁ ସମସ୍ତଙ୍କୁ ବିନତି, ଆସନ୍ତୁ ଏବଂ ବହୁମାତ୍ରାରେ ଯୋଗଦାନ ଦେଇ ଏହି କାର୍ଯ୍ୟକ୍ରମକୁ ସଫଳ କରାନ୍ତୁ।